ଜୟ ଜଗନ୍ନାଥ ସାଙ୍ଗମାନେ, ସବୁଦିନଙ୍କ ପରି ମୁଁ ଆଜି ଆପଣମାନଙ୍କୁ ସମୁଦ୍ରରେ ମିଳିଥିବା ଏମିତି କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖାଇବି, ଯାହାକୁ ଆପଣ କେବେ ଦେଖିନଥିବେ। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 1, 2013 ମସିହାରେ ନାଇଜେରିଆର ସମୁଦ୍ରରେ ଗୋଟିଏ ଡଙ୍ଗା ବୁଡ଼ି ଯାଉଥିଲା। ସେଥିରେ 11 ଲୋକ ରହିଥିଲେ ଏବଂ ସେହି ଡଙ୍ଗାର ସବୁ ଲୋକମାନେ ହଜି ଯାଇଥିଲେ। କିନ୍ତୁ 3 ଦିନ ପରେ ସେହି ଡଙ୍ଗାକୁ ଖୋଜି ପାଇଥିଲେ, ଯେଉଁଥିରେ ଏହି ଲୋକଟି ବଞ୍ଚିଥିଲା ଏବଂ ଏହି ବ୍ୟକ୍ତି ଜଣଙ୍କୁ ଅକ୍ସିଜେନ୍ ମାସ୍କ ପିନ୍ଧାଇ ବାହାରକୁ କାଢ଼ି ଦିଆଗଲା। ନମ୍ବର 2, ଇଜିପ୍ଟ ସହରର ଆଲେକ୍ଜାଣ୍ଡିଆ ସମୁଦ୍ରରେ 16ଟି ସିପ୍, 700ଟି ଏଞ୍ଚର ଏବଂ ସୁନା 16 ଫୁଟ ଲମ୍ବାର ମୂର୍ତ୍ତି ଏବଂ ପଥର ମିଳିଲା, ଯେଉଁଥିରେ କିଛି ଲେଖା ହୋଇଥିଲା। ନମ୍ବର 3, ଗ୍ରୀକ୍ ଆଇଲ୍ୟାଣ୍ଡ ସମୁଦ୍ରରେ ଗୋଟିଏ ପୁରାତନ ସିପ୍ ମିଳିଲା, ଯେଉଁଥିରେ ଗୋଟିଏ ବ୍ରୋଞ୍ଜର ତିଆରି ହାଡ଼ ମିଳିଲା। ନମ୍ବର 4, ଫ୍ଲୋରିଡାର ସମୁଦ୍ରରେ ପ୍ରାୟ 300ଟି ସୁନା ମୁଦ୍ରା ମିଳିଲା। ପରୀକ୍ଷା କରିବା ଦ୍ୱାରା ଜଣାପଡ଼ିଲା ଯେ ଏହି ମୁଦ୍ରା ପ୍ରାୟ 100 ବର୍ଷ ପୂର୍ବର। ନମ୍ବର 5, ଜର୍ଡେନ ସମୁଦ୍ର ଭିତରେ ଗୋଟିଏ ଉଡ଼ାଜାହାଜ ମିଳିଲା, ଯାହାର ପାଇଲଟମାନଙ୍କର ନରକଙ୍କାଳ ଏବେ ପର୍ଯ୍ୟନ୍ତ ସେହି ପ୍ଲେନ୍ ଭିତରେ ଅଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।